ଗଙ୍ଗାଧର ମେହର ପ୍ରକୃତି କବି ବାବୁରେ ଗଙ୍ଗାଧର ମେହରଙ୍କର ନବା ପ୍ରଥମେ ସେ ବିରାଟ ନଗରଟା କେମିତି ଦେଖାଯାଉଅଛି ଫାଉଣ୍ଡେସନ ପକେଇବା କହିଲା ବିରାଟ ନଗର ମଧ୍ୟ ନାରୀମାନେ ରାଜନଗରର ନାରୀମାନେ
ତାଙ୍କର କେତେ ପାଞ୍ଚ ମହଲ ସମୟ ହେଲା କଥା ଉପରେ କାହିଁକି ଆଜ୍ଞା ନା କିଚକ ବାହୁ ବୋଲେ ବିରାଟ ରାଜା, ବିରାଟ ଆଜ୍ଞା ରାଜା ଥିଲେ, ସେନାପତି ଥିଲେ ତାଙ୍କ ସାରକେ କିଚକ ମଗ ଦେଶ ଆଜ୍ଞା ଦେଖୁଛି ଯେ ଏଇଟାକ ହଉଛି ମୋ ଭଉଣୀ ସୁଦେଶନା, ଏଇଗୁଡ଼ାକ ହଉଛନ୍ତି ପୁରୁଣାରେ ଦାସୀମାନେ, କିନ୍ତୁ ଆଜି ଗୋଟେ ନୂଆ ଚଢ଼େଇ କୁଆଡ଼ୁ ଆସିକିରି ପହଞ୍ଚିକିରି ଯାଉଛି ମୋ ଭଉଣୀ ସାଙ୍ଗରେ ସାଙ୍ଗ ହେଇକିରି ସେଇଠା ସେ ଦେଖୁଛି ସେ କେମିତି ଦେଖାଯାଉଛି ଆଜ୍ଞା ସୁଦେଶ ନାରୀ ମାନଙ୍କ ଗହଣରେ କଲା ଚନ୍ଦନ ଦହାର ମଧ୍ୟରେ ବସିକିରି ଆଜ୍ଞା କିଚକ ଭାବୁଛି ଯେ ଏଇ ଝିଅଟା କିଏ ଆଜି ଆସିଛି ଆମ ଏଇ ନାରୀ ଗହଣକୁ କହିଲା ସ୍ୱର୍ଗ ଗୌରୁ ଏବଂ କବି ପରିଶ୍ରମ ସବୁ ମିଶେଇକି ନା ନଉଛି ଆଜ୍ଞା, ବୁଝିଲ କି ତମେ ପଳେଇଗଲ ହେ ଜାଗା ଯୋଉଟା ତମେ ଛାଡ଼ିଦେଲ ଯେ କଣ ଶୈରେନ୍ଦ୍ରୀ ରଖିଦେଲା ଗୁଣ, ମୁଁ କହୁଛି ଦଣ୍ଡ ବୃତ୍ତ ନେବି ଉଚିତ କବି ପରିଶ୍ରମ ଗୀତ ଦିବ ଆପଣ ଦେଇଛନ୍ତି କି ଚକବଧ ମୋତେ ମୁଇଁ ଯାହା ଗାଇବି ତମେ କି ଚକବଧରେ ଦୁଇ ଚାରି ପଦ ଘୁଷିଛ ମୁଁ ବି ଦୁଇ ଚାରି ପଦ ଘୁଷିଛି ମୁଁ କୋଉଠି କୋଉ ଜିନିଷ ନ ଲଗେଇବି ଟିକେ ଅପେକ୍ଷା କର ଆଜ୍ଞା
ବିଷୟକୁ ଶୈଳତ୍ରୀ ବିଷୟବସ୍ତୁ ଗାଇବା ପୂର୍ବରୁ ତିଆରି କଲା କୋଉଟା ପୃଷ୍ଠଭୂମି ଆସୁଥିବ ତାର ଉପକରଣ ଜାଣିଛୁ ସଭାପଣ୍ଡା ହିସାବରେ ଏକଡେ ବିରାଟ ରାଜା ବସିଛନ୍ତି ସେଠାରେ ଆମେ ସାହୁ
ସେହି ରାଧାନାଥଙ୍କର ପଦ ଇଚ୍ଛନ୍ତି ଦାଣ୍ଡିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି ନିଜ ଭାଗ୍ୟ ଡୋରି କାଳ ହସ୍ତେ ଥାଏ ହେଳେ ପକାନ୍ତି ପାଶରେ ମତଗର ବିମାନ କହିଏ ସଂସାରରେ ମୁଁ ଯେଇ ଛନ୍ତି ଦାଣ୍ଡିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି ଆଜି ସେହିପରି ବିରାଟ ରାଜ୍ୟରେ କିଚକ ଦମ୍ବଣରେ ଗାଇ ସମସ୍ତଙ୍କର ଭାଗ୍ୟ ଡୋରିକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛି କିନ୍ତୁ ଜାଣେ ନା ସେ ନିଜ ଭାଗ୍ୟ ଡୋରିଟା କାହା ହାତରେ ଅଛି। ବାବୁରେ ଶୁଣ ବିଦୁ ସେବନ କରି ତ୍ରିଶୁଣା ଶୁଣକୁ କହୁଛି ଭାରତ
ଚଳ କମିଲେ ହେବୁ ତୁ
ଆଜି ମାରିଦେବି ଯେ ଝାଡା ବେଶୀ ପଡିବ। ଯେତେବେଳେ ପହଞ୍ଚିଲେ ଭୀମ କଣ କଲା, ଧରିଲା ବେକଟାକୁ, ଧରିଲା ଯେତେବେଳେ ବେକଟାକୁ କଲା ଭୀମ ଖୁସି ହେଇଗଲେ।